ଜଣ ରାଣୀ ପଣ୍ଡା ସହ ନିଜକୁ ତୁଳନା କରିବାକୁ ଚେଷ୍ଟା କରୁଛନ୍ତି। ତମ ସାରା ଜିନ୍ଦଗି ସାତଟା ଜନ୍ମ ପଳେଇବ, ରାଣୀ ପଣ୍ଡାର ବାଳକୁ ସରି ହେବନି। ତମେମାନେ କେଉଁଠି ଗାଣ୍ଡି ମରିବ, କେଉଁଠି ଶୋଇବ, କେଉଁଠି ଧନ୍ଦା କରିବ, କେଉଁଠି ଦୁଧ ବିଆ ଦେଖେଇ ନାଚିବ, ମା ଆଜ୍ଞା ରାଣୀ ପଣ୍ଡା ନାଁଟି ହେବ। ରାଣୀ ପଣ୍ଡା କ'ଣ କୋଠଘର ଝିଅ? ହଁ, ରାଣୀ ପଣ୍ଡା ଶସ୍ତା? କିଏ କେଉଁଠି କ'ଣ ଗାଣ୍ଡି ମରିବ, ଚିତା କଟେଇବ, ସେଥିପାଇଁ ରାଣୀ ପଣ୍ଡା ଦାୟୀ? ରାଣୀ ପଣ୍ଡା ନାଁଟା କାହିଁ ଆଗକୁ ଆସୁଛି? ହଁ, ରାଣୀ ପଣ୍ଡା ଭଲ କାମ କରିଛି, ତା ନାଁଟା ଆଗକୁ ଆସୁନି ଭଲ କାମରେ। ଏବେ ଯେଉଁ ସବୁ ସଂସ୍ଥା ବାଞ୍ଝ ବେପାର ସବୁ ଯେଉଁ ଚାଲିଛି, କିଏ ଜୋତା ମାଣ ଖାଇଲାଣି, କିଏ ନଅଳା ହେଇ ନାଚିଲାଣି, ଆଚ୍ଛା ତା ପାଇଁ ତ କିଛି ନାହିଁ। ରାଣୀ ପଣ୍ଡା ବେଳକୁ ତ ପୁରା ଟିଭି ଟାଇଟ୍, କୁଆଡ଼େ ଗଲେ ସବୁ ସମାଜସେବୀ ନାରୀ ନେତ୍ରୀ, ଏ ଯେଉଁ ସବୁ ଧରିକି ଠିଆ ହେଇଥିଲେ, ରାଣୀ ପଣ୍ଡା ପୋଷ୍ଟର ଚିରୁଥିଲେ, କୁଆଡ଼େ ଗଲେ ସବୁ? ମିଡ଼ିଆ ଭାଇମାନେ ବଢ଼ିଆ ସେ ରାଣୀ ପଣ୍ଡାକୁ ଏମିତି ବଦନାମ କଲେ ଯେ କହିବାକୁ ନାହିଁ। ଯାତ୍ରାବାଲା କୁଆଡ଼େ ଗଲ? ରେ ଏ ମା ଘେ, କୁଆଡ଼େ ଗଲ ସବୁ? ଶୋଇପଡ଼ିଛ ନା ଉଠୁନି ତମର? ହଁ, ତମ ମୁହଁକୁ ଲଜ୍ଜା ନାହିଁ ମା ଘେ? ସମାଜର ଭଦ୍ର ଲୋକ କୁଆଡ଼େ ଗଲ? ରାଣୀ ପଣ୍ଡାକୁ ବେଧ ବେଶିଆ ରାଣୀର ଆଖ୍ୟା ଦେଲ, ଏବେ କ'ଣ ମୁହଁ ଫିଟୁନି ନା ମୁହଁରେ ମରା ହେଇଛି?